हाय डियर लर्नर्स, वेलकम बैक टू बारदेव ट्यूटर। आज आम ए क्लास रे अभ्यास कार्य 1.3 रो समस्त प्रश्न उत्तर गुड़ी को आलोचना करिबा। जो पे मैंने बारदेव ट्यूटर यूट्यूब चैनल को सब्सक्राइब करना हो से चैनल को सब्सक्राइब कर दियो और ता पाखरे थिबा बेल आइकन रे प्रेस करके ऑल नोटिफिकेशन रे सेट कर दियो, जहाद्वारा तुम रेगुलर क्लास देखि पारिबो। एवं डिस्क्रिप्शन बॉक्स रे मु गोटे प्लेलिस्ट लिंक दे से प्लेलिस्ट भितर तुम्हें तुम सप्तम श्रेणी गणितर सबु अभ्यास कार्य अर्थात सबु अध्यायर सबु अभ्यास कार्यर प्रश्न उत्तर भिड देखिपार बुझेगा। ये भिडियो टाइटल को क्लिक कले डिस्क्रिप्शन बॉक्स बाहरी आसो, से डिस्क्रिप्शन बॉक्स रे गोटे प्लेलिस्ट दे प्लेलिस्ट लिंक, से प्लेलिस्ट भितर तुम्हें तुम सप्तम श्रेणी गणितर सबु अभ्यास कार्यर प्रश्नोत्तर भिड गुड़िक तुमको मिल जाव बुझेगा। तेल प्रथम देखिए आम एक नंबर देखिए गुणफल निर्णय कर। ओके कौटा कौन देखिए देख ना तीन गुण माइनस टू, देख ये प्लस तीन ये माइनस टू, तेल प्लस माइनस कौन हम माइनस हम तीन दुगुणे छ माइनस छ हम ठीक उत्तर बुझेगा। तो देखा खटा देख ल खटा कौन देखिए माइनस वन इंटु 222 ता मैंने कौन माइनस प्लस कौन हम माइनस हम ए 222 के 222 तेना माइनस 222 हम ठीक सेमती ग देख देखिए माइनस 24 गुण माइनस 25 देख आगे तुमको आसवर अच्छे माइनस माइनस कौन हो प्लस हो बुझेगा तुम प्लस किसी देवार आवश्यकता ना 24 को 25 गुण के हम देख 25 चौक के 100 शून ना 10 25 दुगुणे 50 10 के 60 600 हम ठीक उत्तर गटार बुझेगा। तार देखिए आम घटा देख माइनस 348 गुण माइनस वन माइनस माइनस तो प्लस हो एक को जेको संख्या द्वारा गुणवा जो संख्या द्वारा गुणा हो संख्या हम जो 348 हिं ठीक हम बुझ पाइल। ओके तो जितक देख उमटा देख देख माइनस 12 इंटु 0 इंटु माइनस 16 देख जेहेतु तो 0 द्वारा गुणा गुणी दी जाए देख तुम्हें समस्त जाच जे जेकोसी संख्या को आम 0 द्वारा गुणवा बुझेगा सदा रेजल्ट कह हम ना 0 हम धर जाऊ 100 को 0 द्वारा गुणा रेजल्ट 100 हम धर जाऊ 900 अनुशत को 0 द्वारा गुणवा से 0 हम बुझेगा अर्थात जेकोसी संख्या को जब आम 0 द्वारा गुणवा सदा बेले 0 होता है जेहेतु 0 अच्छी तेणु ओर आंसर के हम ना इक्वल टू 0 हम बुझेगा। तार देख छा देख छ देखिए माइनस 80 गुण माइनस 15 गुण 10 देख तेल ये माइनस माइनस कौन हो प्लस हो बुझा चेस्टा कर ये माइनस माइनस प्लस ये प्लस अच्छे प्लस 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 बुझेगा प्लस हम तेल आग 8 15 गुण 15 टाँग के 15 टाँग है 120 120 10 गुणिया के 1200 हम ना भूल कहले कि बुझीपार ना जे थे 15 टाँग के माइनस माइनस प्लस बुझेगा माइनस माइनस प्लस तेणु 15 टाँग है 120 गुण 10 सर के हम 1200 बुझेगा नहीं जाए समस्त बुझी कार डाउट ना देखिए नेक्स्ट छ देख 18 गुण माइनस 6 गुण माइनस 5 जदि गुणवा कह माइनस देख प्लस माइनस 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 प्लस हो 18 गुण देख 18 देख 6 पंजा 30 गुण 18 कर दिया देख 18 गुण माइनस 6 गुण माइनस 5 तेज 18 ये माइनस माइनस प्लस के 6 पंजा 30 तेल 30 की 18 गुण के हम 83 की जिते 54 800 को शून बा 800 शून 83 की 54 540 हम सठिक उत्तर बुझेगा। ए समस्ते बुझे कि डाउट मध्य देखिए थोड़ा आम ज प्रश्न कह देख माइनस 22 गुण माइनस 5 गुण माइनस 8 तेल देख ल माइनस माइनस प्लस माइनस माइनस हो तेणु 22 पंचा है आम 110 अरे 22 पंचा 110 नुह कि 22 पंचा 110 110 जो आम 8 गुणा 110 अष्टा के 810
ତେଣୁ ମାଇନସ୍ ହଁ 800 ଦଶ ସରି 22 ପଞ୍ଚା ହେଲା 110, ତେଣୁ 110 ଯଦି 8 ଗୁଣିବା ତାହେଲେ 880 ହେବ, ମାଇନସ୍ ହଁ 880 ହେବ ସଠିକ ଉତ୍ତର। ତା ଦେଖ ଝ ପ୍ରଶ୍ନ, ଦେଖ ମାଇନସ୍ ଦେଇଛି ପ୍ଲସ୍, ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ, ପୁଣି ମାଇନସ୍ ପ୍ଲସ୍ ମାଇନସ୍, ପୁଣି ମାଇନସ୍ ମାଇନସ୍ କ'ଣ ହେଇଯିବ? ମାନେ ଦେଖ ମାଇନସ୍ ହେଲା, ତେଣୁ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପୁଣି ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ତେଣୁ ଏଇଟା ଆମର ମାଇନସ୍ ଗୁଣିବା 2 × 2 3 × 6 24, ତେଣୁ ମାଇନସ୍ 24 ହେବ ଠିକ ଉତ୍ତର, ବୁଝିଲା? ତ ନିୟମଟା ଦେଖ, ମାଇନସ୍ ଦେଇଛି, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ପୁଣି ପ୍ଲସ୍ ମାଇନସ୍ ମାଇନସ୍ ହେବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତେଣୁ ପ୍ଲସ୍ କେତେ ହେବ? 7 × 5 = 35, ଅଷ୍ଟା କେତେ? 35 ଅଷ୍ଟା, 8 × 5 = 40, ଶୂନ ହେଲା 4, 8 × 3 = 24, 4 = 28 280, 280 ବି ଏଗାର ଗୁଣିଲେ ସେଇ 280 ହେବ, 280 ହେବ ଆନ୍ସର, ବୁଝିହେଲା? ସମସ୍ତେ ପୁରା ଭଲ ଭାବରେ ବୁଝିପାରିଥିବ, କାହାର କିଛି ଏ ଯାକେ ଡାଉଟ୍ ନଥିବ। ଏଥର ଆମେ ଦେଖିବା 2 ନମ୍ବର, 2 ନମ୍ବର କଥା ଦେଖ, ସତ୍ୟତା ପରୀକ୍ଷା କର। ଓକେ, ଯଦି ସତ୍ୟତା ପରୀକ୍ଷା କରିବା ତାହେଲେ LHS ନେଇଯିବା, ଆଉ କୋଡ଼ ଦେଖ, LHS ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ଼, 18 × 7 ମିଶାଣ -3 ଏତିକି। ଓକେ, ତାହେଲେ 18 ବନ୍ଧନୀ ଭିତରେ କାମ କରିଦେବା, ଦେଖ ଇଏ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ, ଆରେ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ତାମାନେ 7 - 3 ହେଇଗଲା, ବୁଝିଲା? ତାହେଲେ 18 × 7 = 3 ଗଲେ 4, 18 ଯୋଗୁଁ କେତେ ନା 72, 72 ହେଇଗଲା। RHS ଦେଖ, RHS କେତେ ହେଇଛି ନା 18 × 7 ପ୍ଲସ୍ 18 × -3। ଓକେ, 18 କେତେ କି ନା 18 ଯାହାକୁ ଆସୁଛି ଏମିତି କରିପାରିବେ, 7 × 8 = 56, 6 × 3 ହେଲା 5, 7 × 7 = 5 = 12, 126, ବୁଝିହେଲା? 126 ପ୍ଲସ୍, ପ୍ଲସ୍ ଦେଖ, ପ୍ଲସ୍ ଦେଇନଥ, ଇଚ୍ଛା ଦେଇଦିଅ, ଦେଖ ଇଏ ମାଇନସ୍ ଅଛି, ଇଏ ପ୍ଲସ୍ 18 ଅଛି, 38 କେତେ 54, ତେଣୁ ମାଇନସ୍ 54 ହେବ, କାହିଁକିନା ପ୍ଲସ୍ ମାଇନସ୍ ମାଇନସ୍, ତାମାନେ 126 ଯେତେବେଳେ ବନ୍ଧନଟା ଉଠେଇଦେବା ତାହେଲେ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ 54। ତାହେଲେ 126 ଯଦି ଆମେ 54 ଫେଡ଼ିବା କେତେ ହେବ? 6 × 4 ଗଲେ 2, ତାପରେ 12 × 5 ଗଲେ କେତେ? 7 = 72 ହେବ ଆମର ଆନ୍ସର। ତେଣୁ LHS ଥିଲା 72 ଏବଂ RHS ହେଇଗଲା 72, ତେଣୁ LHS ଇକ୍ୱାଲ୍ ଟୁ RHS, ବା ବାମ ପକ୍ଷ ଇକ୍ୱାଲ୍ ଟୁ ଦକ୍ଷିଣ ପକ୍ଷ, ବା ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ ହେଇଗଲା ବୋଲି ଦେଖିପାରିବ, ବୁଝିହେଲା? ଏଇଟା ପ୍ରାୟ ଆମ ସମସ୍ତେ ବୁଝିଥିବ, କାରଣ କିଛି ଡାଉଟ୍ ନଥିବ। ତା ଦେଖିବା ଖଟା, ଖଡ଼ା ଠିକ ସେମିତି LHS ଦେଖ, LHS LHS ଦେଖିବା -24 × -, କେତେ ଲେଖିଦେଉଛି ଏଠି ବାଗେଇକି, LHS -24 × -6 + -3। ଓକେ, ଦେଖ -24 ରହିଲା ଇଏ ଗୁଣ, ଦେଖ ମାଇନସ୍ ଇଏ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ, ତାମାନେ ଦେଖ -6 ପ୍ଲସ୍ ମାଇନସ୍ -3 ହେଇଗଲା, ବନ୍ଧନୀ ହଟେଇଲାକୁ, ତାହେଲେ -24 × 6 = 3 କେତେ ହେଇଯିବ? 9, -9, ବୁଝିଲା? ତାହେଲେ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ପ୍ଲସ୍ ତ କିଛି ଲେଖିବାର ଆବଶ୍ୟକତା ନାହିଁ, ତେଣୁ 24 × 9 = କେତେ? 24 × 9 = କେତେ? 9 × 36, 6 × 3, 9 × 18 = 21, 216, ବୁଝିଲା? ତାହେଲେ ଆମର LHS ବାହାରି ପିଲା କେତେ? 216। ତାହେଲେ RHS ଦେଖିବା ଥର ଆମେ, RHS ଦେଖ, RHS କେତେ ହେଉଛି, କେତେ ହେଇଛି ନା -24 × -6 + -24 × -3, କ୍ଲିଅର? ତାହେଲେ ଦେଖ -24 ଏ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ତାହେଲେ 24 ହେବ କେତେ ହେବ? 6 × 24, 4 × 8 ହେଲା 2, 6 × 2 = 12, 2 = 14, 144, ତାପରେ ପ୍ଲସ୍ ଏ ମାଇନସ୍ ମାଇନସ୍ ପ୍ଲସ୍ ବି ହେଇଯିବ, 24 × 3 କେତେ? 72, ବୁଝିହେଲା? ତାହେଲେ 144 ସହିତ 72 ମିଶେଇଯିବା, ମିଶେଇଦେବା ହେଇଯିବ 216, ଏଠି 216 ବାହାରିଲା, ଏଠି ବି 216 ବାହାରିଲା, ଲେଖିଦେବ LHS ଇଜ୍ ଇକ୍ୱାଲ୍ ଟୁ RHS ପ୍ରମାଣିତ, ବୁଝିହେଲା? ଏ ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତା ଦେଖିବା ଥର ଆମେ 3 ନମ୍ବର, ଯଦି କ୍ଲାସ୍ ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ସମସ୍ତେ କ୍ଲାସ୍କୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ,
ବୁଝିହେଲା, ଯାହାଦ୍ୱାରା ସମସ୍ତେ କ୍ଲାସ୍କୁ ରେଗୁଲାର ଦେଖିପାରିବେ। ଓକେ, ତାହେଲେ ଦେଖିବା ଥର ଆମେ 3 ନମ୍ବର। 3 ନମ୍ବର କ'ଣ ଦେଇଛି ଦେଖ, ଭଲ ଲକ୍ଷ୍ୟ କର। 3 ନମ୍ବର ହେଲା ଶୂନ ଭିନ୍ନ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ ଏ ଦ୍ୱାରା ସୂଚିତ କରାଗଲେ -1 × 1 ର ଗୁଣଫଳ କେତେ ହେବ। ଦେଖ, ଶୂନ ଭିନ୍ନ ମାନେ ଶୂନକୁ ଛାଡ଼ିକି ଆଉ ଯେତିକି ପୂର୍ଣ୍ଣ ସଂଖ୍ୟା ଅଛି, -1 ହଉ, -2 ହଉ, କି +1 ହଉ, କି +2 ହଉ, ବା ଏମିତି ଅସଂଖ୍ୟ ଯେତେ ବି ଯାହା ବି ଅଛି 0କୁ ଛାଡ଼ି, ବୁଝିଲା, ତାକୁ ଯଦି ଆମେ ଗୁଣିବା କାହା ସହିତ -1 ସହିତ, ତାହେଲେ ଗୁଣଫଳ କେତେ ହେବ, ଗୁଣଫଳ କେତେ ହେବ କହିଲ। ଶୂନ ଭିନ୍ନ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ ଏ ଦ୍ୱାରା ସୂଚିତ କରାଗଲେ, ଦେଖ ଗୁଣଫଳ କେତେ ହେବ। ଦେଖ, -1କୁ ଯଦି ଆମେ ଯେକୌଣସି ପୂର୍ଣ୍ଣ ସଂଖ୍ୟା ବି ମାଇନସ୍ ସଂଖ୍ୟା ହେବ, ତେଣୁ -1 ଯଦି ଗୁଣିବା କେତେ ହେଇଯିବ, -1 + 1 ହେଇଯିବ। ଏବଂ ଠିକ୍ ସେମିତି ଯଦି ଆମେ -1କୁ ଯଦି 1ରେ ଗୁଣିବା, ଖାଲି 1ରେ, +1ରେ, କାହିଁକିନା +1ଟା ବି ଗୋଟେ, ଏଇଟା ହେଉଛି ଧନାତ୍ମକ ସଂଖ୍ୟା, ଏଇଟା ହେଇଥିଲା ଋଣାତ୍ମକ ସଂଖ୍ୟା, ତେଣୁ -1 ହେଇଯିବ, ବୁଝିହେଲା। ଏତିକି କ୍ଲିଅର ହେଇଯାଇଥିବ ସମସ୍ତଙ୍କର, କାହାର କିଛି ଡାଉଟ୍ ନଥିବ। ଓକେ, ଠିକ୍ ଅଛି। ତ ଦେଖ, କେଉଁ ପୂର୍ଣ୍ଣ ସଂଖ୍ୟାକୁ -1 ଦ୍ୱାରା ଗୁଣ କଲେ ନିମ୍ନ ଗୁଣଫଳ ମିଳିବ। କେଉଁ ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ -1 ଦ୍ୱାରା ଗୁଣିବା, ତାହେଲେ ନିମ୍ନ ଗୁଣଫଳ ମିଳିବ। ଦେଖ, ପ୍ରଥମ ଦେଇଛି -34, ତାହେଲେ କାହାକୁ ଯଦି ଆମେ -1 ଦ୍ୱାରା ଗୁଣିବା, -34 ମିଳିବ। ଦେଖ, 34କୁ ଯଦି ଆମେ -1 ଦ୍ୱାରା ଗୁଣିବା, ତାହେଲେ ଯାଇକି -34 ମିଳିବ, ବୁଝିଲା, ତେଣୁ 34 ହେବ ସଠିକ୍ ଉତ୍ତର। ଠିକ୍ ସେମିତି 42 କେମିତି ମିଳିବ, ଯଦି ଆମେ -42କୁ ଯଦି ଆମେ -1 ଦ୍ୱାରା ଗୁଣିବା, ତାହେଲେ -1 + ହେଇଯିବ, +42 ହେଇଯିବ, ତେଣୁ -42 ହେବ, ବୁଝିଲା। ତାପରେ ଦେଖିବା 0, 0କୁ ଯେଉଁ 0 କେମିତି ମିଳିବ, ଦେଖ 0କୁ ଯଦି ଆମେ -1 ଦ୍ୱାରା ଗୁଣିବା 0 ମିଳିବ, କାହିଁକିନା ମୁଁ କହିଥିଲି ଯେ ଯେକୌଣସି ସଂଖ୍ୟାକୁ ଆମେ 0 ଦ୍ୱାରା ଗୁଣିବା ସଦାବେଳେ 0 ହିଁ ମିଳିଥାଏ, ବୁଝିପାରିଲ ଦେଖି। ଓକେ, ତା ଦେଖି ଦେଇଛି 4 ନମ୍ବର। ଦେଖ, 4 ନମ୍ବର ଦେଇଛି -1 × 5 ରୁ ଆରମ୍ଭ କରି ଗୁଣର ବିଭିନ୍ନ କ୍ରମ ଦେଖାଇ -1 × -1 = 1 ବୋଲି ଦର୍ଶା। ଦେଖ, ଯଦି ଦର୍ଶାଇବା ତାହେଲେ ଦେଖ, ଭଲ ଟିକେ ଲକ୍ଷ୍ୟ କର, ଯଦି ଆମେ -1 × 5 କରିବା, 5ରୁ ଷ୍ଟାର୍ଟ କରିବା, -1 × 5 = କେତେ ଯିବ, -5। ଠିକ୍ ସେମିତି -1କୁ ଯଦି ଆମେ 4ରେ ଗୁଣିବା, -4 ହେବ, -1କୁ ଯଦି ଆମେ 3ରେ ଗୁଣିବା, -3 ହେବ, -1କୁ ଯଦି ଆମେ 2ରେ ଗୁଣିବା କେତେ ହେଇଯିବ, -2 ହେବ, ତାପରେ -1କୁ ଯଦି ଆମେ 1ରେ ଗୁଣିବା +1 ହେବ, -1କୁ ଯଦି ଆମେ 0ରେ ଗୁଣିବା କେତେ ହେବ, 0 ହେବ, ତାହେଲେ -1କୁ 0 ତଳକୁ ଆସିବ, -1 ଆସିବ, ତେଣୁ =1 ହେବ, ବୁଝିଲା। ଏଇ ମାନେ ଏଇଠୁ ଆରମ୍ଭ କରିକି ଆମକୁ ଏଇ ଜାଗାରେ ନେବାକୁ ଥିଲା, ନେଇଗଲି, ଏତିକି ଦର୍ଶାଇ ଦେଲି, ବୁଝିହେଲା, କ୍ଲିଅର। ଏଇ ଷ୍ଟେପ୍ ଗୁଡ଼ା ଯାହା ଲେଖିଲି ଏତିକି ତୁମେ ଲେଖିବ, ତାହେଲେ ଏଇ ଯାଏଁ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ଏବଂ ଏ କ୍ଲାସ୍ରେ ଆମେ 4 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କଲେ, ଆମେ ନେକ୍ସଟ କ୍ଲାସ୍ରେ 5 ନମ୍ବର ଠାରୁ ଡିସ୍କସନ୍ କରିବା, ବୁଝିଲା। ତେଣୁ ଏ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ଯେଉଁ ପିଲାମାନେ 5 ନମ୍ବର ଠାରୁ ଲାଷ୍ଟ ନମ୍ବର ପର୍ଯ୍ୟନ୍ତ ଭିଡ଼ିଓଟି ବି ଦେଖିବାକୁ ଚାହୁଁଛ, ସେମାନେ ପ୍ଲେ ଲିଷ୍ଟ ଭିତରକୁ ଯାଅ, ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ବୁଝିହେଲା। ଏ ଭିଡ଼ିଓର ଟାଇଟେଲକୁ କ୍ଲିକ୍ କର, ଡେସ୍କ୍ରିପ୍ସନ୍ ବକ୍ସ ବାହାରି ଆସିବ, ସେଠାରେ ଲେଖା ହେଇଥିବ 7th କ୍ଲାସ୍ ମ୍ୟାଥ୍ ଅଲ୍ ଚାପ୍ଟର କୋଶ୍ଚିନ୍ ଆନ୍ସର, ବୁଝିହେଲା। ସେଇଥିରେ କ୍ଲିକ୍ କଲେ ପ୍ଲେ ଲିଷ୍ଟ ଭିତରକୁ ପଳେଇବ, ସେଇ ପ୍ଲେ ଲିଷ୍ଟ ଭିତରେ ତୁମକୁ ତୁମ ସପ୍ତମ ଶ୍ରେଣୀର ସବୁ ମାନେ ସବୁ ଗଣିତର ସବୁ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟର ପ୍ରଶ୍ନୋତ୍ତର ଭିଡ଼ିଓ ଦେଖିବାକୁ ମିଳିଯିବ, ବୁଝିଲା। ତୁମେ ରେଗୁଲାର ଯଦି ଏଭଳି ଭିଡ଼ିଓ କ୍ଲାସ୍ ଦେଖିବାକୁ ଚାହୁଁଛ, ତାହେଲେ ନିଶ୍ଚିତ ଭାବରେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅ, ଯାହାଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ କ୍ଲାସ୍ ଅପଲୋଡ଼ କରିବି ତୁମ ମୋବାଇଲ ଫୋନକୁ ନୋଟିଫିକେସନ୍ ଯିବ। ଏଥର ଏ କ୍ଲାସ୍ଟି କଥା ଏଣ୍ଡ କରୁଛି, ପୁଣି ଦେଖା ନେକ୍ସଟ କ୍ଲାସ୍ରେ, ଧନ୍ୟବାଦ।